ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ହ୍ୟାପି ବାହୁଡ଼ା ଯାତ୍ରା। ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଗୋଟେ ବାହୁଡ଼ା ଯାତ୍ରା ସ୍ପେଶିଆଲ ଗୋଟେ ବହୁତ ବଢ଼ିଆ ରେସିପି ଆଉ ହେଲ୍ଦି ରେସିପି, ଯେଉଁଟା ହେଉଛି ଜାମୁନର ପୋଡ଼ପିଠା। ମୁଁ ବି ଭାବିନଥିଲି ଏତେ ସୁନ୍ଦର ବାହାରିବ, ମାନେ ଜବରଦସ୍ତ ଆଉଟ୍ ଅଫ୍ ଜବରଦସ୍ତ। କିଛି ନାହିଁ, ବନେଇବା ମଧ୍ୟ ବହୁତ ଇଜି। ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ପ୍ରଥମେ କ'ଣ କରିବା? ଚାଉଳ ବାଟିକି ରଖିଦେବା। ଜାମୁନ ପ୍ରାୟ ମୁଁ 250 ଗ୍ରାମ ନେଇଛି ଗୋଟେ ଟ୍ରେ ବାହାରିବା ପାଇଁ। ତାକୁ ଜୁସ୍ଟାକୁ ବାହାର କରିକି ଏମିତି କଡ଼େଇରେ ଦେଇଦେବା। ତା ଦେହରେ ନଡ଼ିଆ ଖଣ୍ଡ ଦେଇଦେବା, ଟିକେ ମିଲ୍କ ମେଡ୍, ନହେଲେ ଆପଣମାନେ ଇଏ ବି ଦେଇପାରିବେ, ଖୁଆ ଦେଇପାରିବେ। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଟିକେ ତେଜପତ୍ର ଛୋଟ ଛୋଟ କାଟିକି ଦେଇଦେବେ ଆଉ କାଜୁ ଦେଇଦେବେ। ତାପରେ କ'ଣ କରିବେ? ଆପଣମାନେ ଚାହିଁଲେ ଗୁଡ଼ ପକାଇ ପାରିବେ, ଚିନି ବି ପକାଇ ପାରିବେ। ମୁଁ କିନ୍ତୁ ଆଜି ଚିନିରେ କରିଛି। ତାପରେ ଚାଉଳ ବଟା ଦେଇକି ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟିବେ। ଦେଖନ୍ତୁ ତ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ମୁଁ ଆମକୁ କ'ଣ କହିବି। ତାପରେ ଏମିତି କଦଳୀ ପତ୍ର ଦେଇଦେଇକି ତା ଦେହରେ ଟିକେ ଘିଅ ଲଗେଇଦେବେ। ତାପରେ ଡୋଟାକୁ ଦେଇଦେବେ। ଦେଇଦେଇକି ତାକୁ ଓଭନରେ ପ୍ରାୟ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାକୁ ପୋଡ଼ିଦେବେ। ପୋଡ଼ି ଦେଇକି ତାକୁ ଥଣ୍ଡା ହେଲା ପରେ କାଟିବେ। ମାନେ ମୁଁ ବି ଭାବିନଥିଲି ଏତେ ସୁନ୍ଦର ବାହାରିବ, ଏତେ ଟେଷ୍ଟି ଲାଗିବ। ଆପଣମାନେ ଏଇ ରଥଯାତ୍ରାରେ ନିହାତି ବନାନ୍ତୁ। ଆମର ଓଡ଼ିଶାର ପରମ୍ପରାକୁ ଗୋଟେ ପାଦ ଆଗକୁ ନିହାତି ନିଅନ୍ତୁ। ଜୟ ଜଗନ୍ନାଥ।